ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ ଏହି ଜୁନ୍ 2 ପରଠାରୁ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ରାଶି ଚଳନ ହେବ ଏବଂ ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ କରିବେ, ତେଣୁ ଆପଣଙ୍କର ଜୀବନରେ ମଧ୍ୟ କିଛି ଏହାର ବଡ଼ ପରିବର୍ତ୍ତନ ଦେଖାଯିବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଯଦି ଆପଣ ହୋଇଥାନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ, ଜୟ ମହାଦେବ ନିଶ୍ଚିତ ଭାବେ ଲେଖନ୍ତୁ। ତେବେ ଦେଖନ୍ତୁ, ପ୍ରଥମତଃ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ, ଯାହା ଆପଣଙ୍କର କର୍ମକ୍ଷେତ୍ରରେ ରହୁଥିଲେ। ଯେତେ ମାତ୍ରାରେ ଆପଣ ଦେଖୁଥିବେ ଯେ ପୂର୍ବରୁ ଆପଣଙ୍କର ବହୁତ ମାତ୍ରାରେ ଅପମାନ ହେଉଥିଲା ବା ଋଣରେ କରଜରେ ବୁଡ଼ି ରହୁଥିଲେ, ତାହାର କାରଣ ହେଉଥିଲା ଦେବଗୁରୁ ବୃହସ୍ପତି। କାରଣ ସେତିକଳେ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରେ ରହୁଥିଲେ, ଯାହାର ପ୍ରଭାବ ଆପଣଙ୍କ ଉପରେ ପଡ଼ୁନଥିଲା। ଏବଂ ଶନି ଆପଣଙ୍କର ଅଧିପତି ଯେହେତୁ ଏବଂ ଆପଣଙ୍କର କର୍ମ ଘରେ ରହୁଥିଲେ, ଆପଣଙ୍କର କର୍ମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରଦାନ କରୁଥିଲେ। କିନ୍ତୁ ଏବେ ଜୁନ୍ 2 ପରଠାରୁ ଆପଣଙ୍କର ଠିକ୍ ସେହି ଲକ୍ଷ୍ମୀ ନାରାୟଣଙ୍କ ସ୍ଥାନର ଲାଭ ଘରକୁ ଦେବଗୁରୁ ବୃହସ୍ପତିଙ୍କର ଚଳନ ହେଉଅଛି। ଦୀର୍ଘ 12 ବର୍ଷ ପରେ ଚଳନ ହେଉଥିବା ଆପଣଙ୍କର ଜୀବନରେ ଏକ ଲକ୍ଷ୍ମୀ ରାଜଯୋଟକ ହେବ ଏବଂ ସେହି ଲକ୍ଷ୍ମୀ ରାଜଯୋଟକ ସଂଖ୍ୟାଠୁ ଆପଣଙ୍କର ଆର୍ଥିକ ଆୟ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କର ଆୟ ଘର ବୃଦ୍ଧି ଘଟିବା ସହିତ ବ୍ୟୟ କିଛି ମାତ୍ରାରେ କମ୍ ହେବ ଏବଂ ଦେଖିବେ ଆପଣଙ୍କୁ ଅଚାନକ ଅନେକ ବ୍ୟକ୍ତିଙ୍କର ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ କରିବେ। ଆପଣଙ୍କର ଯେଉଁ ଋଣ କରଜ ବୁଡ଼ି ରହିଥିଲା ତାହା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କର ପ୍ରେମ ଜୀବନରେ ବି ନଜର ପକାଇବା, ତେବେ ପ୍ରେମ ଜୀବନରେ ମଧ୍ୟ ବହୁତ ଉତ୍କଣ୍ଠିତ ହେବେ। ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଦେଖିବେ ପରିବାର ମଧ୍ୟରେ ବହୁତ ସୁଖ ଶାନ୍ତି ରହିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ଆସିବା ଫଳରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ବହୁତ ମାତ୍ରାରେ ଉନ୍ନତି କରିବ। ଖାଲି କ୍ୟାରିୟର କ୍ଷେତ୍ରରେ ନୁହେଁ, ବିଜନେସ୍ କ୍ଷେତ୍ରରେ ମଧ୍ୟ ବହୁତ ମାତ୍ରାରେ ଉନ୍ନତି କରିବ। ଯଦି ଆପଣ କୌଣସି ଚାକିରିରେ ଆପଣ କାର୍ଯ୍ୟ କରୁଛନ୍ତି, କୌଣସି ଚାକିରିରେ ଅଛନ୍ତି, ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର ଜୁନ୍ 2 ପରଠାରୁ ପ୍ରମୋସନ ଘଟିବା ଏବଂ ଆପଣଙ୍କର ଉପର ଅଫିସରଙ୍କ ଠାରୁ ପ୍ରଶଂସା ଶୁଣିବାର ସମୟ ଆସିଗଲା। ଏବଂ ଯଦି ଆପଣଙ୍କର ନଜର ପକାଇବା, ତେବେ କିଛି ଚାକିରି ପାଇଁ ଯଦି ଆପଣ ଖୋଜୁଛନ୍ତି, ଦେଖନ୍ତୁ ଏହି ଜୁନ୍ 2 ପରଠାରୁ ଆପଣଙ୍କୁ ନିଶ୍ଚିତ ଭାବେ ଯେକୌଣସି ଚାକିରିର ଅପରଚ୍ୟୁନିଟି ଆସିବ ଏବଂ ନିଶ୍ଚିତ ଭାବେ ଆପଣଙ୍କ ଭାଗ୍ୟ ବଦଳିବ। ଯେହେତୁ ଲାଭ ଘରେ ବିରାଜମାନ କରୁଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଠିକ୍ କର୍ମ ଘରେ ରହୁଛନ୍ତି ଶନି ମହାଗ୍ରହ, ଲାଭ ଏବଂ କର୍ମର ଏକଜୁଟ ହୋଇ ଏକ ଲକ୍ଷ୍ମୀ ରାଜଯୋଟକ ହେଉଅଛି, ଯାହା ଆପଣଙ୍କର ଏହି ଜୁନ୍ ମାସ ପର୍ଯ୍ୟନ୍ତ ଲାଗିକି ହିଁ ରହିବ। ଫଳରେ କି ଏହି ଜୁନ୍ ମାସରେ ଆପଣଙ୍କ ଜୀବନଟି ସମ୍ପୂର୍ଣ୍ଣ ଭାବରେ ଉନ୍ନତି କରିବ। ଯଦି ଆପଣଙ୍କର ବିଜନେସ୍ ଅଛି, ତେବେ ଦେଖିବେ ବିଜନେସ୍ କ୍ଷେତ୍ରରେ ବହୁତ ମାତ୍ରା ଆପଣ ପ୍ରଫିଟେବଲ୍ ହେବେ। ଆପଣଙ୍କୁ କିଛି ଫଣ୍ଡିଂ ମଧ୍ୟ ମିଳିପାରେ ଏବଂ ଆପଣଙ୍କର ଏହି ଜୁନ୍ ମାସରେ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବହୁତ ମାତ୍ରାରେ ସୁସ୍ଥ ରହିବ। ଯେଉଁ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ରହୁଥିଲା, ଆପଣଙ୍କର ଆଣ୍ଠୁଗଣ୍ଠି ବାତ ଜନିତ ସମସ୍ୟା ହେଉଥିଲା, ଡାଇବେଟିସ୍ ଜନିତ ସମସ୍ୟା ହେଉଥିଲା, ତାହା ମଧ୍ୟ ଦୂର ହେବ। ତେଣୁ ଆପଣ ଯେତେ ମାତ୍ରାରେ ପାରୁଛନ୍ତି ନିଷ୍କାମ ଭାବେ କାର୍ଯ୍ୟ କରନ୍ତୁ। ଯେହେତୁ ଏ ପର୍ଯ୍ୟନ୍ତ ଆପଣଙ୍କର ଅଧିପତି ଏବଂ କର୍ମ ଘରେ ଶନି ମହାଗ୍ରହ ବିରାଜମାନ କରିଛନ୍ତି, ତେଣୁ ଆପଣ ଯେତେ ମାତ୍ରାରେ ଭଲ କାର୍ଯ୍ୟ କରିବେ, ନିଷ୍କାମ ଭାବେ କର୍ମ କରିବେ, କିଛି ଦାନ କରିବେ, ତେବେ ଦେଖିବେ ବହୁତ ମାତ୍ରାରେ ଆପଣ ଫଳଦାୟକ ହେବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଏହି ଜୁନ୍ ମାସରେ ବହୁତ ମାତ୍ରାରେ ସୁସ୍ଥ ରହିବ। ଯେଉଁ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ରହୁଥିଲା ତାହା ଦୂର ହେବ। କିଛି ମାତ୍ରାରେ ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ ବାତ ସମସ୍ୟା ଲାଗିକି ରହିପାରେ ଏବଂ ଯଦି ଚର୍ମ ଜନିତ ସମସ୍ୟା ରହୁଥିଲା ତାହା ମଧ୍ୟ ଦୂର ହେବ। ତେଣୁ ଆପଣଙ୍କ ପାଇଁ ଏହି ଜୁନ୍ 2 ପରଠାରୁ ଜୀବନଟି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଲା ପରି ମନେ ହେବ ଏବଂ ଏହି ଜୁନ୍ 2 ପରେ ଦେବଗୁରୁ ବୃହସ୍ପତିଙ୍କର କିଛି ଏମିତି ବି ଆପଣଙ୍କର ଗୃହ ପରିବର୍ତ୍ତନ ବି କରିପାରନ୍ତି। ତେଣୁ ତାହା ଏବେ କହିବା ଅସମ୍ଭବ। ତେଣୁ ଆପଣଙ୍କ ପାଇଁ ଏହି ଜୁନ୍ ମାସଟି, ଜୁନ୍ 2 ତାରିଖଟି ଅତ୍ୟନ୍ତ ଏବଂ ଆପଣ ଯେତେ ମାତ୍ରାରେ ପାରୁଛନ୍ତି ହନୁମାନ ଚାଳିଶା ମଧ୍ୟ ପାଠ। ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସ୍ନାନ କରିସାରିବା ମାତ୍ରେ ପାଠ କରନ୍ତୁ। ଦେଖିବେ ବହୁତ ମାତ୍ରାରେ ମଙ୍ଗଳ ହେବ। ଦିନକୁ ଥରେ ହେଉନା କାହିଁ ପାଠ କରନ୍ତୁ। ହନୁମାନ ଚାଳିଶା ଦିନକୁ ଥରେ ହେଉନା କାହିଁ ପାଠ କରନ୍ତୁ। ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ଘଟିବ। ଏବଂ ଯଦି ଆପଣ ପାରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ପାଠ କରନ୍ତୁ।
ହରେ କୃଷ୍ଣ ମହାମନ୍ତ୍ର ମଧ୍ୟ ଜପ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ମାତ୍ରାରେ ମଙ୍ଗଳ ଘଟିବ ଏବଂ ଆପଣଙ୍କର ମନ ଏବଂ ଆତ୍ମା ପ୍ରାଣ ଏକ ହୋଇ ଆଧ୍ୟାତ୍ମିକର ଭକ୍ତି ଆଡ଼କୁ ଗତି କରିବ। ତେଣୁ ଆପଣ ଏହାକୁ ମାନିଲେ ଆପଣଙ୍କର ନିଶ୍ଚିତ ଭାବେ ମଙ୍ଗଳ ଘଟିବ। ତେବେ ଆଜି ତ ସମୟ ହୋଇଯାଇଅଛି, ଭିଡ଼ିଓଟିକୁ ଏଇଠି ରଖିବୁ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।